ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଭଉଣୀର ନିର୍ବନ୍ଧ ସରିଯାଇଛି। ତ ଆଟାଚି ସାଜରେ କ'ଣ କ'ଣ ସବୁ ଦେଇଥିଲେ ଆଉ ନିର୍ବନ୍ଧରେ କ'ଣ କ'ଣ ସବୁ ହେଇଛି, ନିହାତି ଦେଖେଇବି। ତ ଦେଖିପାରୁଥିବେ, ଇଏ ମୋ ରେଡ଼୍ କଲର୍ର ପ୍ୟାକିଂ ହେଇକି ଆସିଛି। ଇଏ ମୋ ଭଉଣୀ ପାଇଁ ଆସିଛି, ମାନେ ମୋ ଭଉଣୀଙ୍କ ପାଇଁ। ଆଉ ସିଏ ଯେଉଁ ଆଟାଚ୍ ରେଡ଼୍ କଲର୍ ଚପଲ ଥୁଆ ହେଇଛି, ସିଏ ମୋ ଭିଣେଇଙ୍କ ପାଇଁ ଆସିଥିଲା। ଆଉ ଇଏ ଆସିଛି ମୋ ଜ୍ୱାଇଁଙ୍କ ପାଇଁ, ମୋ ଭଉଣୀ ଯାହାକୁ ବାହା ହେଉଛି। ହେଲା, ମୁଁ ଆପଣମାନଙ୍କୁ ନିହାତି କହିବି କି ମୁଁ ଭଉଣୀ କହିଲି ଆଉ ଭିଣେଇ କହିଲି କ'ଣ ପାଇଁ, ସେଇଟା ମୁଁ ନିହାତି କହିବି। ଇଏ ହେଲା ମୋ ଭଉଣୀର, ତାଙ୍କ ଶ୍ୱଶୁର ଲୋକ ଦେଇଛନ୍ତି ଆଟାଚି ଏଇଟା। ତ ଆପଣ ତ ମୋ ଜ୍ୱାଇଁଙ୍କ ଆଟାଚି ଦେଖିଲେ, ଇଏ ମୋ ଶାଶୁ ତାଙ୍କର ଦେଇଥିବା ଆଟାଚି। ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି। ଏଥିରେ ଅଛି ତ ଶାଢ଼ୀ ଆଉ ତ ଯାହା ଥିଲା ଆପଣମାନେ ଦେଖିଲେ। ଇଏ ଆଟାଚି ସବୁ ସରିଗଲା ପରେ ଏଠି ଚାଲନ୍ତୁ ଦେଖିବା ଏମାନେ ସମସ୍ତେ କ'ଣ ଡିସ୍କସନ୍ କରୁଛନ୍ତି ଆଉ ଏମାନେ ମୋର କ'ଣ ହେବେ। ତ ଫାର୍ଷ୍ଟ କଥା ହେଲା, ମୁଁ ମୋ ବଡ଼ବାପାଙ୍କଠୁ ଷ୍ଟାର୍ଟ କରୁଛି। ଏଠି ଯିଏ ମୁଣ୍ଡରେ ପୁରା ମାନେ ତିଲକ ମାରିକି ବସିଛନ୍ତି, ସିଏ ମୋର ଭଉଣୀର ବଡ଼ ଶ୍ୱଶୁର, ମାନେ ମୋର ବି ବାପା, ବଡ଼ ବାପା ସିଏ ହେବେ। ତାଙ୍କ ପାଖରେ ଯିଏ ବସିଛନ୍ତି, ମୁଁ ତାଙ୍କୁ ଚିହ୍ନିନି। ମାନେ କିଏ, ଏପଟେ ଯେଉଁ ବୟସ୍କ ଲୋକ, ବୃଦ୍ଧ ଲୋକ ଜଣେ ବସିଛନ୍ତି, ତାଙ୍କୁ ମୁଁ ଚିହ୍ନିନି। ତ ତାଙ୍କ ପାଖରେ ଯେଉଁ ଚଷମା ଲଗେଇକି ବସିଛନ୍ତି, ସିଏ ହେଉଛନ୍ତି ଆମ ସ୍ୱାଇଁ ଘରର ଜଣେ ବାବା। ଆଉ ଇଏ ହେଉଛନ୍ତି ଆମର ଯିଏ ଫେସ୍ କଟିଂ ଠିଆ ହେଇଛନ୍ତି ହିରୋ ମାସେ, ଇଏ ମୋ ଜ୍ୱାଇଁ। ଆଉ ଟିକେ ଗାମୁଛା ଅଣ୍ଟାରେ ବାନ୍ଧିକି ଯିଏ ବସିଛନ୍ତି, ପଇସା କାଢ଼ୁଛନ୍ତି, ସିଏ ହେଉଛନ୍ତି ତାଙ୍କ ବାପା, ମାନେ ମୋ ବାପା ଆଉ ମୋ ଭଉଣୀଙ୍କର ଶ୍ୱଶୁର, ମୋର ବି ବାପା। ତାପରେ ଏଠି ଯିଏ ଜରିରୁ ପଇସା କାଢ଼ୁଛନ୍ତି, ସିଏ ହେଉଛନ୍ତି ମୋ ଫାଦର, ମାନେ ମୋ ବାପା, ମିଷ୍ଟର ଦୁଶାସନ ସ୍ୱାଇଁ। ହେଲା, ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ସମସ୍ତେ ପର୍ସରୁ ପଇସା କାଢ଼ନ୍ତି, ସେ ଜରିରୁ ପଇସା ରଖନ୍ତି। କାହିଁ ରଖନ୍ତି, ସେଇଟା ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଦେଖିପାରୁଥିବେ, ଜ୍ୱାଇଁକି ମୋର, ଜ୍ୱାଇଁଟି ମୋର ଆମ ଫ୍ୟାମିଲି ସହିତ ପୁରା ମିଶି ଯାଉଛନ୍ତି। କାହିଁକିନା ମୁଁ ଜଣେଇବି, ଦେଖିବି, ମୋ ବାବାଙ୍କ ସହିତ ତାଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଆଉ ସିଏ ବହୁତ ବଢ଼ିଆ, ସିଏ ମୋ ବାବାଙ୍କ ସହିତ ମିଶିଯାଆନ୍ତି। ମାନେ ମୋ ଜ୍ୱାଇଁ ବାପା ତ ସମସ୍ତଙ୍କ ସହିତ ଭଲସେ ବିହେଭ୍ କରନ୍ତି, ତ ସେଥିପାଇଁ ସମସ୍ତେ ମାନେ ଜଲ୍ଦି ମିଶିଯାଆନ୍ତି ବାବାଙ୍କ ସାଙ୍ଗରେ। ମୁଁ କଥାଟା କେଉଁଠି କହୁଥିଲି କି ବାବା କ'ଣ ପାଇଁ ଜରିରେ ପଇସା ରଖନ୍ତି? ହେଲା, ତ ପଇସା ଏଥିପାଇଁ ବାପା ରଖନ୍ତି, ପଇସା ତ ଜାଣିଥିବେ, ପର୍ସରେ ପଇସା ରଖିଲେ ଚୋରି ହେଉଛି। ତ ସେଥିପାଇଁ ସିଏ ପର୍ସରେ କେତେବେଳେ ପଇସା ରଖନ୍ତିନି। ସେମିତି ଗୋଟେ ଜରି କରିକି ସେ ଏମିତି ଜାଗାରେ ପଇସା ରଖନ୍ତି ଯେ କିନ୍ତୁ ଆପଣ ଜାଣିପାରିବେନି ସେ ପଇସା ନେଇକି ଯାଉଛନ୍ତି କି ପଇସା ତାଙ୍କ ପାଖରେ ଅଛି ବୋଲିକା। କାହିଁକିନା ଗୋଟେ ଭଲସେ ଉଦାହରଣ ମୁଁ ଦେଉଛି ଆପଣମାନଙ୍କୁ। ମୋ ସାଙ୍ଗମାନେ ଯାଉଥିଲେ କୁଆଡ଼େ, ଜଟଣୀ। ବାବା ବି ଯାଉଥିଲେ ଜଟଣୀ, ହେଲା କି। ତ ବାବା କ'ଣ କରୁଛନ୍ତି, ଏମିତି ଯାଇଛନ୍ତି। ତ ମୋ ସାଙ୍ଗମାନେ କହିଲେ, "ମଉସା, ତୁମେ କୁଆଡ଼େ ଯାଉଛ?" ନା, ସେ କେଉଁ ବ୍ୟାଗ୍ ନେଇଛନ୍ତି କହିଲ? ଏଇ ଯେଉଁ ଆମର ଅଖା ବ୍ୟାଗ୍ ନୁହଁ କି, ଜରି ବ୍ୟାଗ୍, ଯେଉଁଟା 10 ଟଙ୍କା ନେଉଛି, ସେଇ ଜରି ବ୍ୟାଗ୍ ହେଲା। ସେମାନେ କହିଲେ, "ଆଉ କୁଆଡ଼େ ଯାଉଛ ମଉସା?" ନା, "ମୁଁ ବାଲି ସିମେଣ୍ଟ କାମ କରିବାକୁ ଯାଉଛି।" ଆଉ ସିଏ କାହାକୁ କହନ୍ତି, ମାନେ ଯିଏ ଜାଣିଛନ୍ତି, ଚାକିରି କରୁଛନ୍ତି ବୋଲି ଜାଣିଛନ୍ତି, ସେ କିନ୍ତୁ କାହାକୁ କୁହନ୍ତିନି। ସେଠି ଜଣେ ସାଙ୍ଗଟା ମୋର ଦୂର କିନି କହିଥିଲା କି, "ମଉସା, ତମେ ରେଲୱେରେ ଚାକିରି କରିଛ, ତୁମେ କ'ଣ ବିଚାର କରୁଛ ନା ଜାଣିଦେଲୁ ମା?" ନା, "ହଁ, ମୁଁ ଜାଣିଦେଲି।" ହେଲା, ତ ତାଙ୍କର ଦେଖିପାରୁଥିବେ, ରୋଷେଇବାସ ହେଇକି ଥୁଆ ହେଇଛି ପଛପଟେ, ପୁରା ରେଡ଼ି ହେଇକି ଅଲରେଡ଼ି ଥୁଆ ହେଇଛି ଖାଇବା ପାଇଁ। ତ ଏମାନେ କେହି ଖାଇନାହାନ୍ତି, ବଡ଼ ବାପା ହେରିକା, ବାବା ହେରିକା ଆଉ ମୋ ଜ୍ୱାଇଁ ଆଉ ମୋ ନୂଆ ବାବା, ନୂଆ ବଡ଼ ବାବା, ସେ କେହି ମାନେ ଖାଇନାହାନ୍ତି। ତ ହେଲା, ସେ ସେଥିପାଇଁ ଖାଇବା ପିଇବା ତାଙ୍କର ଏଇନା ହେବ। ସେମାନେ ନିଜେ ନିଜେ ସବୁ କଥାବାର୍ତ୍ତା ଟିକେ ଡିସ୍କସନ୍ ହେଉଛନ୍ତି, କାହିଁକିନା ବାହାଘରଟା ଆଗକୁ ଅଛି ମୁଣ୍ଡ ଉପରେ। ଦୁଇ ଦୁଇଟା ବାହାଘର। କ'ଣ ବାହାଘର ମୁଁ କହୁଛି? ମୋ ଜ୍ୱାଇଁଙ୍କ ଭଉଣୀଙ୍କ ବାହାଘର, ଯାହାକୁ ମୁଁ ଭଉଣୀ କହିଲି ମୁଁ ଆଉ ଭିଣେଇ କହିଲି। ଇଏ ହେଉଛନ୍ତି ମୋ ଜ୍ୱାଇଁଙ୍କ ଭଉଣୀ ଆଉ ତାଙ୍କ ଭିଣେଇ।